ଭଦ୍ରକ ଜଗନ୍ନାଥପୁର ଅଞ୍ଚଳର 18 ବର୍ଷର ଛାତ୍ର କମଲ ମାଝି ନିଜ ନବସୃଜନରେ ଦେଖାଇଛନ୍ତି କମାଲ। ଖୁବ୍ କମ୍ ଦିନ ଭିତରେ ସେ ତିଆରି କରିଛନ୍ତି ଦେଶର ସବୁଠୁ କ୍ଷୁଦ୍ର କାର୍ଯ୍ୟକ୍ଷମ ଫ୍ରିଜ। କୃଷ୍ଣଚନ୍ଦ୍ର ମାଝି ଓ କୁନ୍ତଳା ମାଝିଙ୍କ ବଡ଼ ପୁଅ କମଲ କିଶୋର ବିଟେକ୍ ଦ୍ୱିତୀୟ ବର୍ଷରେ ପଢ଼ୁଥିଲେ ହେଁ ନୂଆ ନୂଆ ଉଦ୍ଭାବନରେ ପିଲାଦିନୁ ଆଗ୍ରହୀ। କୋଭିଡ୍ ସମୟରେ ଦୁର୍ଗମ ଗାଁମାନଙ୍କୁ ଟିକା କିଭଳି ସୁରୁଖୁରୁରେ ପହଞ୍ଚିବ ସେ ବାବଦରେ ଚିନ୍ତା କରି ସେ ଏଭଳି ସବୁଠୁ ଶସ୍ତା ଓ ଛୋଟ ଫ୍ରିଜ୍ ତିଆରି କରିଛନ୍ତି, ଯାହାକୁ କି ସବୁ ବର୍ଗରେ ଲୋକ କିଣିପାରିବା ସହିତ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ସହଜରେ ନିଆଯାଇପାରିବ। ପୁଅର ଏଭଳି ନୂଆ ଉଦ୍ଭାବନରେ ଖୁସି ପ୍ରକଟ କରିଛନ୍ତି ତାଙ୍କ ମା କୁନ୍ତଳା ମାଝି ଓ ସାନ ଭାଇ କାନୁନ ମାଝି। ମୋ ଭାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଏ ୱାର୍ଲ୍ଡ ଇଣ୍ଡିଆ ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର ବନେଇକି ତା ପାଇଁ ମୁଁ ବହୁତ ଖୁସି। ଯେଉଁ ମିନି ଫଙ୍କସନାଲ ରେଫ୍ରିଜରେଟର ବନେଇଛି ଏଇଟା ବହୁତ କମ୍ ଦାମର ବନା ହେଇଛି ବୋଲି ଏଇଟାକୁ ସମସ୍ତେ ଏଫୋର୍ଡ଼ ବି କରିପାରିବେ, ଆଉ ଏଇଟା ଇକୋ ଫ୍ରେଣ୍ଡଲି ବି, ଆଉ ଏଇଟା ଏତେ ଛୋଟ କି ଏଇଟା କେହି ବି କେଉଁଠିକି ବି ନେଇକି ଯାଇପାରିବ, ଆଉ ଏଇଟା 12 ଭୋଲ୍ଟ 5 ଆମ୍ପିୟରରୁ ଚାଲେ ବୋଲି ଏଇଟାକୁ ବ୍ୟାଟେରୀ ଦ୍ୱାରା ବି ଚଲେଇ ହେବ। ମା ହିସାବରେ ତ ମୁଁ ବହୁତ ଖୁସି, କାରଣ ଗୋଟେ ମା ପାଇଁ ତା ପୁଅ ଯଦି ଏତେ ଆଗେଇ ପାରୁଛି ଏଇଟା ତ ନିହାତି ଖୁସିର ଖବର। ତାର ଇଏ ସବୁ ଛୋଟ ଦିନରୁ ଇଏ ସବୁ ପ୍ରୟାସ ଦେଖି ଆମେ ବି ବହୁତ ଖୁସି, ଆଉ ତାକୁ ବି ସହଯୋଗରେ ହାତ ବଢ଼ାଉ, ତାର ଯେତିକି ଆବଶ୍ୟକ ଜିନିଷ ଆମେ ଯୋଗାଇ ଦେଉ। କମଲଙ୍କ ସବୁଠୁ କ୍ଷୁଦ୍ର ଏହି ଫ୍ରିଜ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ମିଳିଥିବା ପଦକ ଓ ପ୍ରଶଂସାପତ୍ରକୁ ପ୍ରଦର୍ଶିତ କରି ଖୁସି ଜଣାପଡ଼ୁଛନ୍ତି କମଲ। ସେ ତିଆରି କରିଥିବା ଏହି ଫ୍ରିଜ୍ 7-8 ଘଣ୍ଟା ଯାଏଁ ଥଣ୍ଡା ରଖିପାରୁଛି ଓ ଏଥିରେ ସର୍ବାଧିକ 1000-1500 ଟଙ୍କା ଖର୍ଚ୍ଚ ଆସୁଛି। ବ୍ୟବହାର, ରକ୍ଷଣାବେକ୍ଷଣ ଓ ନେବା ଆଣିବା ସୁବିଧାଜନକ ହୋଇଥିବା କମଲ କହିଛନ୍ତି। ବିଜୁଳି ନଥିବା ଅଞ୍ଚଳରେ ଏହା ବ୍ୟାଟେରୀରେ ଚାର୍ଜ ହୋଇପାରୁଥିବା ବେଳେ ଏହି କ୍ଷୁଦ୍ର କାର୍ଯ୍ୟକ୍ରମ ରେଫ୍ରିଜରେଟର ପ୍ରସ୍ତୁତ ପାଇଁ ଆଲୁମିନିୟମ୍ ସିଟ୍, ଥର୍ମୋକୁଲ, 12 ଭୋଲ୍ଟ ଆମ୍ପ୍ଲିଫାୟର, ଥର୍ମୋ ଇଲେକ୍ଟ୍ରିକାଲ ମଡ୍ୟୁଲ, କୁଲିଂ ଫ୍ୟାନ୍, ସେଫ୍ଟି ଗ୍ରିଲ୍ ଓ ସକେଟ୍ ଆଦି ଉପକରଣ ବ୍ୟବହାର କରାଯାଇଥିବା କମଲ କହିଛନ୍ତି। ଆଜିକା ଡେଟ୍ରେ ମେନ୍ ସିଚୁଏସନ୍ ଯେଉଁଟା ଆମେ ଫେସ୍ କରୁଛୁ ସେଇଟା ହେଲା COVID-19। ତ ଭ୍ୟାକ୍ସିନ୍ କ୍ୟାରି କରିବା ପାଇଁ ଆଗରୁ ହିଁ ତା ଦେହରେ ଲେଖା ହେଇଥାଏ ଯେ ଦିସ୍ ଭ୍ୟାକ୍ସିନ୍ ଶୁଡ୍ ବି ଷ୍ଟୋର୍ଡ ଇନ୍ ଲୋ ଟେମ୍ପରେଚର। ତ ତାକୁ ଷ୍ଟୋର୍ କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ା ୟୁଜ୍ ହୁଏ ତା'ର ପ୍ରାଇସ୍ ମିନିମମ୍ 15K। ହେଲେ ମୁଁ ଯେଉଁ ଜିନିଷଟା ବନେଇଛି ସେଇଟା ଚିପ୍ ପ୍ରାଇସ୍ରେ ବି ବନିପାରିବ, ଆଉ ତା କଷ୍ଟ 1000-1500 ଭିତରେ ଇଜିଲି ବନିପାରିବ। ଆଉ ତା ଛଡ଼ା ମୋ ଇଣ୍ଟେନ୍ସନ୍ ଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ରେ ମୋ ରେକର୍ଡ଼ଟା ବ୍ରେକ୍ କରିବା ପାଇଁ। ମେନ୍ ଫଙ୍କସନ୍ ଆକ୍ଚୁଆଲି ଏଇଟା ଥର୍ମୋ ଇଲେକ୍ଟ୍ରିକାଲ ପେଲ୍ଟିୟର ମଡ୍ୟୁଲ୍ ଉପରେ କାମ କରେ। ମୋର ଆକ୍ଚୁଆଲି ଇଲେକ୍ଟ୍ରୋନିକ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି, ମୁଁ ଇଞ୍ଜିନିୟରିଂ ବି ତାରି ଉପରେ କରୁଛି, ଏବେ ସେକେଣ୍ଡ ଇୟର୍ ଅଛି। ଆଉ ମୋ ଏମ୍ ହେଲା ମୁଁ ଇସ୍ରୋରେ ଏଜ୍ ଏ ଇଲେକ୍ଟ୍ରୋନିକ୍ ସାଇଣ୍ଟିଷ୍ଟ ଇଞ୍ଜିନିୟର ଜଏନ୍ କରିବି। ବହୁତ ଟ୍ୟାଲେଣ୍ଟେଡ୍ ପିଲା, ସେ ସ୍କୁଲ କ୍ୟାରିୟରରୁ ସବୁବେଳେ ଆଇଡ଼ିଆ, ନ୍ୟୁ ଆଇଡ଼ିଆ, ଇନୋଭେସନ୍ ପ୍ରତି ତା'ର ଆଗ୍ରହ ଥାଏ। ଏଥର ସେ ଯେଉଁଟା ଡେଭଲପ୍ କରିଛି, ଏ ଯେଉଁ ମିନି ରେଫ୍ରିଜରେଟର ଡେଭଲପ୍ କରିଛି, ଏଇଟା କୋଭିଡ଼ ସିଚୁଏସନ୍ ଉପରେ ବହୁତ ଉପଯୋଗୀ, ଆଉ ମାନେ ବହୁତ ଦୂରକୁ ଦୂର ଦୂରକୁ ଯେଉଁଠି ଅସୁବିଧା ଅଛି କ୍ୟାରି କରି ନ ହେବ ଅସୁବିଧା ଟେମ୍ପରେଚରରେ, ସେ ଏଇ ରେଫ୍ରିଜରେଟରଟି ସେଥିରେ ବହୁତ କାମ ଦେବ। କମଲଙ୍କ ଏହି କ୍ଷୁଦ୍ର ଫ୍ରିଜ୍କୁ ବ୍ୟବସାୟିକ ଭିତ୍ତିରେ ବଜାରକୁ ଅଣାଗଲେ କୌଣସି ଦ୍ରବ୍ୟକୁ 7-8 ଘଣ୍ଟା ଶୀତଳୀକରଣ ଶସ୍ତାରେ ସମ୍ଭବ ହୋଇପାରିବ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।